ତାହେଲେ ପିଲାମାନେ ଆଜି ଆମେ ପଢ଼ିବା କୋଚ୍ ସ୍ନୋଫ୍ଲେକ୍ ଫ୍ରାକ୍ଟାଲ୍। ତାହେଲେ କୋଚ୍ ସ୍ନୋଫ୍ଲେକ୍ ଫ୍ରାକ୍ଟାଲ୍ ଗୋଟେ ଅଜୀବ ଲାଗୁଥିବ ତୁମକୁ ନାମଟା, ତାହେଲେ ଚାଲ ପିଲାମାନେ ମୁଁ ଆଗେ ତୁମକୁ ବୁଝାଇ ଦେଉଛି କ'ଣ, ତାପରେ ତୁମକୁ କହୁଛି କାହାକୁ ଆମେ କୋଚ୍ ସ୍ନୋଫ୍ଲେକ୍ ଫ୍ରାକ୍ଟାଲ୍ କହନ୍ତି। ହେଲା, ତାହେଲେ ପ୍ରଥମେ ଗୋଟେ ଇକ୍ୱିଲେଟରାଲ୍ ଟ୍ରାଙ୍ଗଲ୍ ଡ୍ର କରୁଛି। ଦେଖ ପିଲାମାନେ, ଇକ୍ୱିଲେଟରାଲ୍ ଟ୍ରାଙ୍ଗଲ୍ ଡ୍ର କଲି, ଏଇଠି କ'ଣ କରିବା ଅଛି ନା ପ୍ରତି ବାହୁରେ ଆମକୁ ଆଉ ଗୋଟେ ଇକ୍ୱିଲେଟରାଲ୍ ଟ୍ରାଙ୍ଗଲ୍ ଡ୍ର କରିଅଛି, ମାନେ ଏଇଟାକେ ତିନି ଭାଗରେ ବିଭକ୍ତ କରିଦେବା, ହେଲେ ଆମକୁ ସୁବିଧା ହେବ ଡ୍ର କରିବାରେ। ଦେଖ ପିଲାମାନେ, ଏଇଠି ମୁଁ ଆଉ ଗୋଟେ ଇକ୍ୱିଲେଟର ଟ୍ରାଙ୍ଗଲ୍ ଡ୍ର କଲି, ତାପରେ ଏଇଠି ଆଉ ଗୋଟେ ସେଇଭଳି ଭାବରେ ଇକ୍ୱିଲେଟର ଟ୍ରାଙ୍ଗଲ୍ ଡ୍ର କଲି, ଆଉ ଏଇଠି ଆଉ ଗୋଟେ। ତାହେଲେ ପିଲାମାନେ ପୁଣି ୟା ବାହୁରେ ମଧ୍ୟ ଆଉ ଗୋଟେ ଇକ୍ୱିଲେଟର ଟ୍ରାଙ୍ଗଲ୍, ମାନେ ଏଇଠି ଏଇଠି, ତାପରେ ପୁଣି ଏଇଠି ଏଇଠି, ତାପରେ ପୁଣି ଏଇଠି କରିବା ଗୋଟେ, ଆଉ ଗୋଟେ ଏଇଠି କରିବା, ତାପରେ ପୁଣି ଏଇ ଯେଉଁ ଛୋଟ ଛୋଟ ବାହୁରେ ଅଛି ଏମାନଙ୍କଠି ମଧ୍ୟ, ମାନେ ଏଇଠି ଗୋଟେ ଏଇଠି ଗୋଟେ, ତାପରେ ଏଇଠି ଗୋଟେ ଏଇଠି ଏଇଠି ଏଇଠି। ତ ପିଲାମାନେ ଆମେ ଏଇଠି କ'ଣ କରୁଛେ ନା ସବୁଠି ଆମେ ଇକ୍ୱିଲେଟରାଲ୍ ଟ୍ରାଙ୍ଗଲ୍ ଡ୍ର କରୁଛେ। ତାହେଲେ ପିଲାମାନେ ଏଇ ଦେଖ, ଏଇଠି ଟ୍ରାଙ୍ଗଲ୍ ହେଲା, ଏଇଠି ହେଲା, ସେଇଭଳି ଭାବରେ ଏମିତି କଣ୍ଟିନ୍ୟୁଅସ୍ଲି ଚାଲିଥିବ। ୟାକୁ କହନ୍ତି କ'ଣ ନା, ୟାକୁ ହିଁ କହନ୍ତି କୋଚ୍, ୟାକୁ ହିଁ କହନ୍ତି କୋଚ୍ ସ୍ନୋ ଲେକ୍ ଫ୍ରାକ୍ଟାଲ୍। ତାହେଲେ ପିଲାମାନେ ଏଇଠି ଫ୍ରାକ୍ଟାଲ୍ କ'ଣ ପାଇଁ କହନ୍ତି ୟାକୁ, ପିଲାମାନେ ଦେଖ, ଆମେ ଏଇଠି ଗୋଟେ ଟ୍ରାଙ୍ଗଲ୍କୁ ଆମେ ଯଦି ଜୁମ୍ କରିବା, ମାନେ ଯଦି ଆମେ ଏଇ ଭାଗଟି ଜୁମ୍ କରିବା, ତାହେଲେ ଆମେ ଗୋଟେ ଟ୍ରାଙ୍ଗଲ୍ ଭିତରେ ଆଉ ଗୋଟେ ଟ୍ରାଙ୍ଗଲ୍, ଆଉ ଗୋଟେ ଟ୍ରାଙ୍ଗଲ୍ ଭିତରେ ଆଉ ଗୋଟେ ଟ୍ରାଙ୍ଗଲ୍, ଏମିତି ଆମେ ଭିତରକୁ ଭିତରକୁ ଚାଲିଥିବା, କିନ୍ତୁ ୟାର କେଉଁଠି ଇନଫିନିଟ୍, କେଉଁଠି ୟାର ସୀମା, ୟାର କିନ୍ତୁ ଏଇଠି ସୀମା ନାହିଁ। ହେଲା, ତେବେ ଇଏ ହେଉଛି କ'ଣ, ଇନଫିନିଟ୍ ଯାଏଁ ଟ୍ରାଙ୍ଗଲ୍ ରହିଥିବ, ବୁଝିପାରିଲେ ନା ପିଲାମାନେ, ୟାକୁ କୁହନ୍ତି ସ୍ନୋ ଫ୍ଲେକ୍ ଫ୍ରାକ୍ଟାଲ୍। ତାହେଲେ ପିଲାମାନେ ଏଇଥିରେ ଆମେ କ'ଣ କରିବା ନା, ୟାର ପେରିମିଟର ଚାଲ ବାହାର କରିବା, ମାନେ ପରିସୀମା। ହେଲା, ୟାର ପରିସୀମା ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ପରିସୀମା ଆମେ କେମିତି ବାହାର କରିବା, ଚାଲ ପିଲାମାନେ ମୁଁ ଖାଲି ଗୋଟେ ସାଇଡ଼୍ ପାଇଁ କହୁଛି। ହେଲା, ଦେଖ ପିଲାମାନେ, ଗୋଟେ ସାଇଡ଼୍, ତାହେଲେ ଏଇଠି ସପୋଜ୍ ମୁଁ ନେଲି ଗୋଟେ ସାଇଡ଼୍, ଯାହାକୁ ମୁଁ ଏସ୍ ଭାବୁଛି। ହେଲା, ତାହେଲେ ଆମେ କ'ଣ କରୁଛେ ନା, ଏଇଠି ଗୋଟେ ଇକ୍ୱିଲେଟରାଲ୍ ଟ୍ରାଙ୍ଗଲ୍ ଡ୍ର କଲେ, ମାନେ ଧର ମୁଁ ଏଇଠି ଗୋଟେ ଇକ୍ୱିଲେଟର ଟ୍ରାଙ୍ଗଲ୍ ଡ୍ର କରିଦେଲି, ତାହେଲେ କ'ଣ ହେଲା ପିଲାମାନେ, ଆମର ଏବେ ରାସ୍ତା ହେଇଗଲା କେଉଁଭଳି ଭାବରେ ନା, ଏଇଠି ଏଇଠି ଆଉ ଗୋଟେ ଏଇଠି। ତାହେଲେ ଯେତେବେଳେ ଆମେ ତାକୁ ତିନୋଟି ଭାଗରେ ବିଭକ୍ତ କରିଥିଲେ, ସେତେବେଳେ ଏସ୍ ବାଇ ଥ୍ରୀ ଏସ୍ ବାଇ ଥ୍ରୀ ଏସ୍ ବାଇ ଥ୍ରୀ ହେଇଥିଲା, ଯେହେତୁ ଗୋଟେ ଇକ୍ୱିଲେଟର ଟ୍ରାଙ୍ଗଲ୍, ମାନେ ଏ ବାହୁ ଗୁଡ଼ିକ ମଧ୍ୟ ଏସ୍ ବାଇ ଥ୍ରୀ ହେବ, ତାହେଲେ ଆମର ଏଇଠି କେତେ ଆସିଲା ପିଲାମାନେ, ଏଇଠି ଭ୍ୟାଲ୍ୟୁ କେତେ ଆସିଲା, ଏଇଠି ଆସିଲା ଫୋର୍ ଏସ୍ ବାଇ ଥ୍ରୀ। ମାନେ ମୁଁ ଲେଖିପାରିବି, ଯଦି ଏଇ ୟାର ପରିସୀମାକୁ ଯଦି ମୁଁ ପି ଜିରୋ ଧରୁଛି, ତାହେଲେ ଏଠି ପି ଜିରୋ କେତେ ଆସିବ ନା ଫୋର୍ ଏସ୍ ବାଇ ଥ୍ରୀ। ସେହିଭଳି ଭାବରେ ଆମେ ଯେତେ ଭିତରକୁ ଯାଉଥିବ, ସେତେ ଅଧିକା ଅଧିକା ଟ୍ରାଙ୍ଗଲ୍ ଆସୁଥିବ, ମାନେ ଏଠି ମୁଁ କ'ଣ ଲେଖିପାରିବି ନା ପି ୱାନ୍ ଇକ୍ୱାଲ୍ସ ଟୁ ଫୋର୍ ପି ଜିରୋ ବାଇ ଥ୍ରୀ। ସେହିଭଳି ଭାବରେ ପି ଟୁ କେତେ ନା ଫୋର୍ ପି ୱାନ୍ ବାଇ ଥ୍ରୀ, ଆଉ ପି ଇନଫିନିଟି କେତେ ହେବ ପିଲାମାନେ ନା ଇନଫିନିଟି, ମାନେ ୟାର ପେରିମିଟର ଇନଫିନିଟି ହେବ। ଏବଂ ତାହେଲେ ଏଥିରେ ଆମେ କ'ଣ କେଉଁ ଦୁଇଟା ଜିନିଷ ଜାଣିଲେ, ଗୋଟେ ଜିନିଷ ଜାଣିଲେ କି ୟାର ପରିସୀମା ଇନଫିନିଟି ହେବ, ଏବଂ ୟାର ଆମେ ଯେତେ ଜୁମ୍ କରୁଥିବା ୟା ଭିତରେ ଭିତରେ ଯାଉଥିବା। ତ ପିଲାମାନେ ତୁମମାନେ ଭାବୁଥିବ କି ଆମେ କାହିଁକି କେଉଁ ସ୍ନୋଫ୍ଲେକ୍ ଫ୍ରାକ୍ଟାଲ୍ ପଢ଼ୁଛେ। ତ ପିଲାମାନେ ଆକ୍ଚୁଆଲି ହୁଏ କ'ଣ, ମନେକର ଆମେ ଗୋଟେ ଆମର ଯେଉଁ କଣ୍ଟ୍ରି ସବୁ ଅଛି, ହେଲା, ତ କଣ୍ଟ୍ରି ଗୁଡ଼ା କେମିତି ଦେଖାଯାଏ ନା, କିଛି ଏଇଭଳିଆ ଦେଖାଯାଏ କଣ୍ଟ୍ରି ଗୁଡ଼ିକ, କଣ୍ଟ୍ରି ସବୁ ଅଲଗା ଅଲଗା ଆକୃତିର ଥାଏ। ତ ସେହି ସମୟରେ ଆମେ କ'ଣ କରନ୍ତି, ତାହେଲେ ୟାର ପରିସୀମା ବାହାର କରନ୍ତି, ଆମେ ତାକୁ ତ ଏମିତି ବାହାର କରିପାରିବାନି, ଆମେ କ'ଣ ତାର ଏମିତି ବାହାର କରିପାରିବା ନା, ସେଥିରେ ଆମେ ମାନେ କ'ଣ କରନ୍ତି, ସେତେବେଳେ ଆମେମାନେ କ'ଣ କରନ୍ତି ନା, କୌଣସି କଣ୍ଟ୍ରି ଯଦି ମନେକର ଏଇଭଳିଆ ଦେଖାହେଉଛି, ସେଇ ଟାଇମ୍ରେ ଆମେ ତାର କ'ଣ କରନ୍ତି ନା, କୋଚ୍ ସ୍ନୋଫ୍ଲେକ୍ ପକାନ୍ତି, ମାନେ କିଛି ଏଇଭଳିଆ ଏଇଭଳିଆ ବ୍ୟବହାର କରାଯାଇଥାଏ। ଏଇଭଳିଆ ବ୍ୟବହାର କଲେ ଆମେ ଆକ୍ଚୁଆଲି ତା'ର ପରିସୀମା ପାଇପାରିଥାନ୍ତି। ଚାଲ ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଯେମିତି ଆଉ ଗୋଟେ ମନେକର କିଛି ଗୋଟେ କାହାର ଉପକୂଳ ଏଇଭଳି ଭାବରେ ଥିବ, ହେଲା, କୌଣସି କଣ୍ଟ୍ରିର, ତାହେଲେ ଆମେ କ'ଣ ଏମିତି ଥୋଡ଼ି ବାହାର କରିପାରିବା ନାଇଁ, ସେଥିରେ ଆମେମାନେ କ'ଣ କରନ୍ତି ନା, କୋଚ୍ ସ୍ନୋଫ୍ଲେକ୍, କୋଚ୍ ସ୍ନୋଫ୍ଲେକ୍ କ'ଣ କରିବ, ଏଇଭଳିଆ କୋଚ୍ ସ୍ନୋଫ୍ଲେକ୍ ଏମିତି ପରିସୀମା ବାହାର କରିବାରେ ବ୍ୟବହାର ହୋଇଥାଏ। ତାହେଲେ ସେଇଭଳି ଭାବରେ ଏଠି ଆଉ ଗୋଟେ ହେଲା, ଚାଲ ଆଉ ଗୋଟେ ଦେଖାଉଛି, ମନେକର କିଛି ଗୋଟେ ଏଇଭଳିଆ ହେଇକି ଅଛି, ହେଲା, ତାହେଲେ ଏଠି ଆମେ ପୁଣି ସେଇଭଳି ଭାବରେ କୋଚ୍ ସ୍ନୋଫ୍ଲେକ୍ ପକେଇବା, କୋଚ୍ ସ୍ନୋଫ୍ଲେକ୍ କ'ଣ ହେବ ନା, ଏମିତି ଏଇଠି ଏଇଠି କୋଚ୍ ନେକ୍ ବ୍ୟବହାର କରିକି ଆମେ ଆମେ ତା'ର ପରିସୀମା ବାହାର କରିପାରିବା, ବୁଝିଲେ ନା ପିଲାମାନେ, ଆମେ ଏହାର ପରିସୀମା ବାହାର କରିପାରିବା। ତେଣୁ ଏଇଭଳି ବଡ଼ ବଡ଼ ଜିନିଷ ପାଇଁ ଆମେ ଏଠି କୋଚ୍ ସ୍ନୋଫ୍ଲେକ୍ ଫ୍ରାକ୍ଟାଲ୍ ବ୍ୟବହାର କରିଥାଉ, ବୁଝିପାରିଲେ ତ ପିଲାମାନେ କୋଚ୍ ସ୍ନୋଫ୍ଲେକ୍ କ'ଣ ଆଉ ଏହାର କେମିତି ବ୍ୟବହାର କରାଯାଇଥାଏ।